ଯେତେବେଳେ ଆପଣ ରିଲେସନଶିପରେ ରୁହନ୍ତି ନିଜ ସହିତ ପାର୍ଟନର ଠାରୁ ସ୍ୱାଧୀନତା ଆଶା ରଖନ୍ତି ହେଲେ ଯେଉଁଠି ଏମିତି ହୁଏନି ସେଠି ଝଗଡ଼ା ଆରମ୍ଭ ହୋଇଥାଏ ଆଉ ବେଳେବେଳେ ସମ୍ପର୍କ ମଧ୍ୟ ଭାଙ୍ଗିଯାଏ ଏଭଳି ଏକ ଘଟଣା ପୁର୍ତ୍ତୋରିକୋରୁ ସାମ୍ନାକୁ ଆସିଛି ଯେଉଁଠି ଯୁବତୀ ଜଣକ ସମ୍ପର୍କ ଏଥିପାଇଁ ଭାଙ୍ଗିଦେଲେ କାରଣ ତାଙ୍କ ପାର୍ଟନର ତାଙ୍କୁ ପସନ୍ଦର କାମ କରିବାକୁ ବାରଣ କରିଥିଲେ ତେବେ ପ୍ରକୃତ ଘଟଣା କିଛି ଏମିତି ଥିଲା ଯୁବତୀ ଜଣକ କନଷ୍ଟ୍ରକ୍ସନ ଇଣ୍ଡଷ୍ଟ୍ରିରେ କାମ କରିବା ନେଇ ପାର୍ଟନର କ'ଣ ମତ ଦେଉଛନ୍ତି ତାହା ଜାଣିବାକୁ ଚାହିଁଥିଲେ କାରଣ ସେହି ଯୁବତୀଙ୍କୁ କନଷ୍ଟ୍ରକ୍ସନ ୱାର୍କର ଭାବରେ କାମ କରିବା ବେଶ୍ ପସନ୍ଦ ଥିଲା ହେଲେ କାମ ବିଷୟରେ ବୟଫ୍ରେଣ୍ଡଠାରୁ ଉତ୍ତର ଶୁଣିବା ପରେ ଯୁବତୀ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ ପ୍ରତି ଉତ୍ତରରେ ଯୁବକ କହିଥିଲେ ଯଦି ତୁମେ କନଷ୍ଟ୍ରକ୍ସନରେ ପୁଅଙ୍କ ସହିତ ମିଶି କାମ କରିବ ତାହେଲେ ମୁଁ ତୁମ ସହିତ ଆଉ କେବେ ବି କଥା ହେବି ନାହିଁ ବୟଫ୍ରେଣ୍ଡ ସହିତ ଥାଇ ବି ସେହି ଚାଟ୍ର ଏବେ ସେ ସ୍କ୍ରିନ୍ସଟ୍ ସେୟାର କରିଛନ୍ତି ତେବେ ଯୁବତୀଙ୍କ ନାମ ଆରିଆନା ଏସ୍କୋବାର ବୋଲି ଜଣାପଡ଼ିଛି ସୋସିଆଲ ମିଡିଆରେ ଏବେ ସ୍କ୍ରିନ୍ସଟ୍ ଭାଇରାଲ ହେଉଛି ଲୋକେ ଏଭଳି ଚାଟ୍ ଦେଖିବା ପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି ତେବେ 20 ବର୍ଷିଆ ଆରିଆନା ଟିକ୍ଟକ୍ରେ କନଷ୍ଟ୍ରକ୍ସନ କାମ କରି ଫଟୋ ସେୟାର କରିଛନ୍ତି ଏହି ମାମଲାରେ ଆରିଆନା ନିଜ ରିଲେସନଶିପ୍ ଜାଗାରେ ନିଜ ପସନ୍ଦର କାମକୁ ବାଛିଛନ୍ତି ଆଉ ଲୋକେ ଏଭଳି କାମକୁ ସାଧାରଣ ଭାବରେ ପୁରୁଷଙ୍କ କାମ ବୋଲି ଭାବୁଥିବା ସେ ମତବ୍ୟକ୍ତ କରିଛନ୍ତି ବ୍ୟୁରୋ ରିପୋର୍ଟ ପ୍ରତିଦିନ ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।